গাইস, স্বাগত করছি রাকেশ দাস ব্লগ ইউটিউব চ্যানেল ব্যাক টু নিউ ভিডিও। তো গাইস, মু চা মানে শুই গিরি উঠিলে হই যা সকাল 6টা বাজে টাইম কেটা জানি ঠিক সে 6টা 26 হইছে 6টা 26 হই তো মানে শুই গিরি উঠিলে তো দাঁত বাঁধা বসি কি নিত্য কর্ম সারি গিরি তো ব্লগিং স্টার্ট করিয়া। তো ইউটিউব রো মোর বায়োরে লেখা হইছে ডেইলি ব্লগ মিশন ডেলি ব্লগ, কিন্তু ডেলি ব্লগ করি হওনি। তো কিছু কাম হি সেমতি অছি, তো ডেলি ব্লগ করি হওনি। তো মু চেষ্টা বি করুছি ডেলি ব্লগ করিয়া পাই, তো হেই পারনি। তো দুই তিন দিন থরে এবে চেষ্টা করিবি ব্লগ করিয়াকু। তো এবে শুই উঠি লিটারালি মু ফোন তো একনি তো সারি করে গাধাই পাদাই করে পুনি ভিডিও মু স্টার্ট করিবি। তো মু জানি নি বি কোন ভিডিও হব। अबे जल्दी बोल, कल सुबह पनवेल निकलना है। तो गाइस, मु माने ओचा मुह फो धोई गिरी बाहरु आइले। तो आगो मु पानी सकाळ उठि गिरी पानी ग्लास पिए। तो अबे पानी ग्लास पी गिरी तापरे बाहर उजिया लैट्रिन पटन जीवा तापरे काम को दियाओ। तो मु पानी ग्लास पी साइले, तो अबे ବାହାରକୁ ଯିବା, ଅଲଗା କାମ ବି ଅଛି। ତାକୁ ସାରିକିରି କାମ ଆମ ସରେଇକିରି ନିତ୍ୟକ୍ରମ ସରେଇକିରି ତ ଏବେ ଭିଡ଼ିଓ ବି ଷ୍ଟାର୍ଟ କରିଥା। ବହୁତ ଭଲ କଥା ବି କହିବାର ଅଛି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତ ଡେଲି ବ୍ଲଗ୍ ବି ଆଜିଠାରୁ ଷ୍ଟାର୍ଟ ହେଇଗଲା ମୋର। ତ ଏବେ ତ ଗାଇସ୍, ଫାଇନାଲି ମୁଁ ଗାଧେଇକିରି ଆସିସାରିଲି। ଗାଧେଇକି ଖାଇ ଖିଆ ପିଆ ସବୁ ସରିଲାଣି। ତ 5 ମିନିଟ୍ 10 ମିନିଟ୍ ପୂର୍ବରୁ ହେବ ମୁଁ ଗାଧେଇ ପାଧେଇ ଖାଇ ପିଇକି ବଇଥିଲି, ମୋବାଇଲ୍ ଟିକେ ଦେଖୁଥିଲି, ଡାଉନଲୋଡ଼୍ କରିବା ଥିଲା କିଛି। ତ ସେଆକୁ ଡାଉନଲୋଡ଼୍ କରୁଥିଲି କି ରିଙ୍ଗଟନ୍ ଫିଙ୍ଗଟନ୍ ହରିକା। ତ ହେଉଛି ପ୍ରୋବ୍ଲେମ୍ କ'ଣ ହେଇଛି ନା, ଓଛା ମାନେ ଆମ ଗାଁରେ ଜଣଙ୍କର ପାଟିମୁଣ୍ଡ କ'ଣ ହେଇଥିଲା, ତାଙ୍କର ମାଡ଼ଳ ଫାଟଳ ହେଇଛନ୍ତି ସିଏ ଭାଇ ମୁଣ୍ଡ କରିବା। ତାଙ୍କ ଘର ପର ସବୁ ଜିନିଷପତ୍ର ଜଳାଜଳି ହେଇଯାଇଛି। ତ ସେଠିକି ଯିବା ଦେଖିବା ଜିନିଷଟା କେମିତି କ'ଣ ହେଇଛି, କ'ଣ ତାଙ୍କ ଘର ଚାଲିଛନ୍ତି, ମୁଁ ବି ଯାଇ ଦେଖିନି। ତ ମୁଁ ସେ ଆଜି ଯିବି ବି ଦେଖିବାକୁ ତାଙ୍କ ସେଠି ଆମରି ଗାଁରେ। ତ ସେପଟେ ମୁଁ ତଥାପି ମାନେ ଡରିକିରି ପୋଲିସ ଫୋଲିସ୍ ଅଛନ୍ତି ନା, ତ ସେଥିପାଇଁ ମୁଁ ସେଠିକି ଯାଇନାହିଁ। ତ ଆଜି ଯିବା ଟିକେ ଦେଖିବା କ'ଣ ହେଇଛି ଘର, କିଛି ଜିନିଷ ନାହିଁ, ଗାଡ଼ି ଫାଡ଼ି ଭାଇ ବିଷୟ କରି କିଛି ନାହିଁ। ତ ଘରର ଗାଡ଼ି ମାନେ ଚଳିଆ ଜିନିଷ ଯେତକ ମାନେ କିଛି ନାହିଁ, ସବୁ ଟୋଟାଲି ଜଳା ପାଇଯାଇଛି, ମାନେ ଆଣିକି ଜାଳି ଦେଇଛନ୍ତି। କ'ଣ ହେଇଥିଲା ନା ତାଙ୍କର, ହେଉଛି ଗାଁରେ ଆମର କିଛି କାମ ଚାଲିଥିଲା, ପୂର୍ବ ଭିଡ଼ିଓରେ ବି ଦେଖିଥିବ ଗାଁରେ ଗଡ଼ିଆ ପଡ଼ିଆ ଖରା ହେଉଥିଲା। ତ ଭିଡ଼ିଓ ବି ହେଇଛି, ଯାଇକି ଦେଖିବ ଯଥାଶୀଘ୍ର ଯାଇ ଦେଖନ୍ତୁ ଭିଡ଼ିଓ ଗାଁ କାମ ହେଉଥିଲା। ତ ସେପଟେ ପଛପଟେ ରୋଡ଼ ବି ଗୋଟେ ହେଉଥିଲା। ତ ତାଙ୍କ ବିଲ ସେ ଯେଉଁ ସିଏ ମାନେ ଗାଁ ଜାଗାକୁ ମାରିକିରି ବିଲକୁ ମଡ଼େଇ ଦେଇଛନ୍ତି। ତ ସେ ରୋଡ଼ ସେଠି ହେଇଥିଲା, ତ ସେଠି ମାପଚୁପ ହେଇଥିଲା ତାଙ୍କ ବିଲର। ମିନିମମ୍ 20 ହାତ 15 ହାତ ଖଣ୍ଡେ ଗାଁ ଅଲଗା ଜାଗା ବାହାରିଲା। ତ ସେଠି ମାପ ହେଇଥିଲା। ତ ତାଙ୍କୁ କହିବା ଅନୁସାରେ କିଛି ବି ତାଙ୍କୁ ଛଡ଼ା ହେଇଥିଲା ତ ରାସ୍ତାରେ, ସେଥିଯୋଗୁଁ ସେଠି ଜଣେ ଭାଇ ଥିଲେ। ତ ସିଏ କ'ଣ ଦୁଇ ଜଣ ଆସିକି ମାରିଛନ୍ତି, ଏମିତି କିଛି କେସ୍ ହେଇଯାଇଛି, ପୋଲିସ କେସ୍ ହେଇଯାଇଛି। ତ ମୋତେ ସେଥିଯୋଗୁଁ ଯିବାକୁ ସେଠି ଡର ବି ଲାଗୁଛି, ପୋଲିସ ଅଛନ୍ତି, ତ କିଛି ପାଟି କରିବେ ଗାଳି କରିବେ, ସେଥିଯୋଗୁଁ ମୁଁ ଯାଉନି ସେଠିକି। ତ ଆଜି ସାହସ କରିକି ସେଠିକି ଯିବା, ଦେଖିବା କ'ଣ ହେଇଛି, କ'ଣ ଜିନିଷପତ୍ର ସବୁ କ'ଣ ଜାଳିଚୁଳି ଦେଇଛନ୍ତି, ଭିଡ଼ିଓ ବି କରିବା। ତ ଡେରି କମ ତ ଏବେ ଚାଲ ସେଠିକି ଯିବା। ତ ଗାଇସ୍, ମୁଁ ଇଚ୍ଛା ବାହାରକୁ ଆସିସାରିଲି, ତ ଇଚ୍ଛା ଯିବା। ତ ଖରା ବି ବହୁତ ଜୋର ହେଉଛି, ମାନେ 8ଟାରୁ ଖରା ଏତେ ଜୋର ହେଲାଣି, ଆଉ କ'ଣ ମାନେ ଖରାବେଳେ ତ 10ଟା 11ଟା ହେଲା ବେଳେ ତ ଘରେ ରହିହେଉନି ଟୋଟାଲି, ମାନେ ଏତେ ଜୋର ଖରା ହେଉଛି ଟୋଟାଲି, ମାନେ ବାହାରେ ମାନେ ଦେଖିପାରୁଥିବେ ମାନେ କେତେ ଜୋର ଖରା ହେଉଛି, ମାନେ କ୍ୟାମେରା ପଛ କିଛି ଜଣାପଡ଼ୁନି, ଟୋଟାଲି ଧଳା ଧଳା ହେଇଯାଉଛି, ମାନେ ଜଣାପଡ଼ୁନି। ତ ଖରାରେ ତଥାପି ଯିବା, ଦେଖିବା କ'ଣ ହେଉଛି ଜାଗା ପକା, ତ ଯାଇକି ଦେଖିବା। ତ ଚାଲନ୍ତୁ, ତ ଗାଇସ୍ ମାନେ ମୁଁ ଚାଲିକିରି ଯାଉଛି, ତ ଏଇଠି ଆଗରେ ପାଖରେ, ତ ଏବେ ଚାଲନ୍ତୁ ଟିକେ ଯିବା। Close till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna. ତ ଗାଇସ୍, ଆମେ ଦେଖିକି ଆସିଲେ ଘରର ଅବସ୍ଥା କେମିତି କ'ଣ ହେଇଛି। ତ ଭିଡ଼ିଓରେ ଦେଖିପାରିଥିବେ କେତେ ଜୋର ଅବସ୍ଥା ହେଇଛି, ମାନେ ଘରର କିଛି ନାହିଁ, ଟୋଟାଲି ଭାଙ୍ଗି ଭୁଙ୍ଗି ହେଇଛି, ଟୋଟାଲି ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଟୋଟାଲି ମଣିଷ ରାଗ ତ ପରମ ଶତ୍ରୁ, ରାଗରେ ହିଁ ସେମିତି ସବୁ କରିଦେଇଛନ୍ତି। ତ ଏବେ ଆଉ କ'ଣ କରିବା, ତ ଏବେ ଆଗକୁ କିଛି ମସ୍ତି କରିବା, ତ ଡେରି କ'ଣ ପାଇଁ, ତ ଚାଲନ୍ତୁ ଏବେ ମସ୍ତି କରିବା। ତ ଏବେ
ଜିନିଷପତ୍ର କେଉଁଠି ଜଳା ହେଇଥିଲା ତାର ବି କିଛି ଭିଡ଼ିଓ ଦେଖିଦେବା, ତ ଏବେ ତାପରେ କିଛି ମସ୍ତି ଏନ୍ଜୟ ଏମିତି କରିବା, ତ ଚାଲନ୍ତୁ। ମାନେ ଘରର ଟୋଟାଲି ମାନେ ଆଉ କିଛି ଟୋଟାଲି ନାହିଁ ଟୋଲେ, ମାନେ କହିବାକୁ ଗଲେ ଖାଲି ଘରଟା ଖାଲି ନହେଲେ ଆଉ କିଛି ନାହିଁ ଟୋଲେ, ଖାଲି କିଛି ଟୋଲେ ଏକ ବି ଜିନିଷ ବୋଲି ଗୁଡ଼ା କିଛି ନାହିଁ ଟୋଟାଲି ଘର ଭିତରେ ଟୋଟାଲି ଟୋଲେ, ମାନେ ଟୋଟାଲି ଭାଙ୍ଗି ଭାଙ୍ଗି ଚୁନା କରିଦେଇଛନ୍ତି। ମାନେ ଟୋଟାଲି ଘର ଟୋଟାଲି ଆଉ କିଛି ନାହିଁ, ଲୋକମାନେ ବି ଖାଲି ମୋତେ ଅନଉଛନ୍ତି ଇଏ କ'ଣ ଭିଡ଼ିଓ ତ କପି ପକାଉଛି ନା କ'ଣ ଟୋଟାଲି ଭାବୁଥିବେ କେଜାଣି ମୁଁ ସେ ଜାଣିନି, ତ କ'ଣ ଆଉ କହିବା, ଲୋକମାନେ ଖାଲି ଅନଉଛନ୍ତି ଖାଲି ପାଗଳ ଆଜ୍ଞା, ଭାବୁଛନ୍ତି ଏ ପାଗଳଟା କି କ'ଣ ଆଡ଼ୁ ସାଡ଼ୁ ଗପୁଛି ଆଉ। ଦେଖିକି ଆଇଲେ ସେଠିକି ମାନେ କେମିତି ଜାଳି ଦେଇଥିଲେ, ମାନେ ସେଠି ବି ଆହୁରି କେଯା ଜାଗାରେ ବି ଜଳା ହେଇଛି, ତ ଜିନିଷପତ୍ର କିଛି ନାହିଁ, ସବୁ ମାନେ ଲୁହା ଫୁହା ସବୁ ଫୋପାଡ଼ି ଦେଇଛନ୍ତି, ତ ପୋଲିସ ଆସିଥିଲା ନା ସେ ଯେଉଁ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି, ତ ସେତିକି ହଇଛା ଦେଖେଇଲି, ମାନେ ଭୟର ବହୁତ ଡରି ଡରିକି ଦେଖେଇଲି, ତ ସେତିକି ଆଉ କିଛି ଦେଖେଇ ହେବନି, ତ ଗାଁ କାମ ବି ହେଉଥିଲା, ଲୋକ ପୋକ ଦେଖିଲେ ଗାଳି କରିବେ କାହିଁ ଭିଡ଼ିଓ ଫିଡ଼ିଓ କରୁଛୁ କାଳେ ପାଟି କରିବେ, ସେ ଭୟରେ କିଛି ଏତେ କରିପାରିଲେନି। ତ କାହିଁକି ସେମାନେ ଇଏ କେସ୍ ହେବାର ମାନେ 4 ଦିନ ଖଣ୍ଡେ ହେଲାଣି, ଯିଏ ମାଡ଼ ଖାଇଛି ସିଏ ମାନେ ICU ଅଛି, ମାନେ ନ୍ୟୁଜ୍ରେ ବି ମାନେ OTV ଏମିତି ସବୁ 2-3 ନ୍ୟୁଜ୍ରେ ବି ମାନେ ଭଲ ଭଲ ମାନେ ମେନ୍ ମେନ୍ ନ୍ୟୁଜ୍ରେ ବି ବାହାରିଛି ଟୋଟାଲି, ମାନେ ଆମ ଗାଁ ନାଁ ସି ରୋଳ ମାନେ ହେଡ଼ଲାଇନ୍ରେ ରହିଛି ଟୋଟାଲି, ମାନେ କ'ଣ ଆଉ କହିବି ମାନେ ଲୋକମାନଙ୍କୁ ଆଉ। ତ ଏବେ କ'ଣ କରିବା, ମତେ ମସ୍ତି କରିବା, ତ ଆଗକୁ ଦେଖିବା କ'ଣ ହେଉଛି ବ୍ଲଗ୍ରେ। ତ ଏବେ ଏଇ ଆମର ପୋଲ ପାଖ, ପୋଲ ଆଡ଼େ ମାନେ ଗଛ ଗଛ ନାଗିଛି, ମାନେ ଖରା ଏତେ ଜୋର ହେଉଛି ବାହାରକୁ ତ ଯିବାକୁ ଇଚ୍ଛା ହେଉନି, ଭିଡ଼ିଓ ବି କ'ଣ କରିବି ମାନେ ଟୋଟାଲି ମୁଣ୍ଡ ବିନ୍ଧିଲା ମୋର ଏତିକିରେ ବାହାରକୁ ଆସିକିରି, ଯଦି ଘରେ ବସିବି ତାପରେ ଭିଡ଼ିଓ ବି ଗୋଟେ କରିବା ଅଛି, ରିଲ୍ ଗୋଟେ କରିବା ଅଛି ଓନ୍ ଭଏସ୍, ତ ଏବେ ରେଡ଼ି କରିବା, ତ ଏବେ ମୁଁ ଘରକୁ ଯାଇକିରି ପାଣି ପିଇକିରି, ତ ତାପରେ ଭିଡ଼ିଓ ଫିଡ଼ିଓ କରିକିରି ତାପରେ ପୁଣି ଦେଖାବା ପୁଣି ସେଇ ଭିଡ଼ିଓରେ। ପ୍ରେମ ଭଲ ପାଇବାର କଥାବାର୍ତ୍ତା କରୁଛନ୍ତି, ଏ ଶରୀର ଭୋକିଲା ମଣିଷମାନେ। ତ ଗାଇସ୍ ମାନେ ମୁଁ ରିଲ୍ କରିବାକୁ ଯାଇଥିଲି, ମାନେ ରିଲ୍ ମାନେ ଓନ୍ ଭଏସ୍ ଯେଉଁ କହୁଥିଲି ଭିଡ଼ିଓରେ ବି କହିଛି, ତ ଯାଇଥିଲି ଭିଡ଼ିଓ କଲି, ତ ଭିଡ଼ିଓ କରିକି ଆସି ଖାଇକିରି ତ ନିଦ ନାଗେଇଛି, ଆଖି ଟୋଟାଲି ନାଗେଇଛି, ମୁଁ ମାନେ ଟୋଟାଲି ଶୋଇପଡ଼ିଛି, ଟୋଟାଲି ମାନେ ଜାଣିପାରିନି ଶୋଇପଡ଼ିଛି, ଏବେ ଶୋଇକି ତ 5 ମିନିଟ୍ ହେବ ନିଦ ଭାଙ୍ଗିଲା। ତ ମୁଁ ବାରିଆଡ଼କୁ ଆସିଥିଲି କିଛି କାମ କରିବାକୁ, ତ ବାରିଆଡ଼କୁ ଆସିଥିଲି ତ ଭିଡ଼ିଓ କଲି, ତ ମାନେ ଆଖି ବି ନାଗେଇଥିଲା, ଭିଡ଼ିଓ ବି କରିଥିଲି, ଭିଡ଼ିଓ ବି ପକାଇଦେବି ତ ଭିଡ଼ିଓ ମାନେ ଦେଖିବେ। ତ ମାନେ ଏତେ ଜୋର ଖରା ହେଉଛି, ମାନେ ଝାଳ ଟୋଟାଲି ବାହାରକୁ ଆସିବାକୁ ଇଚ୍ଛା ହିଁ ହେଉନି, ମାନେ ଦେଖନ୍ତୁ ମାନେ କେତେ ଜୋର ଖରା ହେଉଛି, ମାନେ ମୁଁ ପଛ କ୍ୟାମେରାରେ ବି ଦେଖେଇ ଦେଉଛି ମାନେ କେତେ ଜୋର ଖରା ହେଉଛି ଖରାଦିନ ଭାଇ। ଗାଇସ୍ ମାନେ ମୁଁ ଦେଖେଇଲି କେତେ ଜୋର ଖରା ହେଉଛି, ମାନେ ଝାଳ ଟୋଟାଲି ବାହାରକୁ ଆସୁଛି ଟୋଟାଲି, ମାନେ ମୋର ଝାଳ ଟୋଟାଲି ହୋଇଗଲାଣି ଟୋଟାଲି, ମାନେ ଏତେ ଜୋର ଗରମ ହେଉଛି ଏବେଠାରୁ, ମାନେ ଏତେ ଜୋର ଗରମ ହେଉଛି, ତ ଆଗକୁ ଆହୁରି ଅଛି ମାନେ ଇଏ ଟ୍ରେଲର ପିକ୍ଚର ଆହୁରି ବାକି ଅଛି ଭାଇ, ଏଥରକ ପ୍ରବଳ ଗରମ ହେଉଛି, ଆର ବର୍ଷ ଠାରୁ ଏଥର ପ୍ରବଳ ଗରମ ହେଉଛି, ମାନେ ବାହାରକୁ ରାହା ଫାମା ତ ସେମିତି ଯାଇ ହେଉନାହିଁ, କଷ୍ଟ ମଷ୍ଟ ମାନେ ଗାଡ଼ିରେ ବି ଯାଉଛି, ତଥାପି ଗାଡ଼ିରେ ଯାଇକି ବି ଝାଳ ଟୋଟାଲି ହେଇଯାଉଛି, ମାନେ ଏତେ ଜୋର ମାନେ ଗରମ ହେଉଛି ଟୋଟାଲି। ଆଉ କ'ଣ ଆପଣ କହିବେ, ଆଉ ଆପଣ ଜାଣିପାରୁଥିବେ ମାନେ ଏତେ ଜୋର ମାନେ ଗରମ ଟୋଟାଲି ବାହାରେ, ମାନେ ଖରାରେ ଯାଇଯାଇ ବି ଗାଲେ ଟୋଟାଲି ମାନେ ପିମ୍ପଲ ଟୋଟାଲି ବାହାରି ପଡ଼ିଲାଣି ଟୋଟାଲି, ନଥର ଟୋଟାଲି ପ୍ଲେନ୍ ଥିଲା, ମାନେ ଖରାରେ ଯିବା ଆସିବା କରିକିରି ରାହାମା ସାଇକେଲ ନେଇକି, ଏବେ ତ ଗାଡ଼ି ନେଇଯାଉଛି, ବେଳେବେଳେ ସାଇକେଲ ନେଇକି ଯିବା ଆସିବା କରିକି ଟୋଟାଲି ମାନେ ବାହାରି ପଡ଼ିଲାଣି ଟୋଟାଲି, ମାନେ ଗାଲେ ଟୋଟାଲି। ତ ଯାହା କୁହ କିନ୍ତୁ ଭାଇ, ଖରାଦିନେ କିନ୍ତୁ ଗଛ ମୂଳରେ କିନ୍ତୁ ଥଣ୍ଡା ମାନେ ଥଣ୍ଡା ନାଗୁଛି ଟୋଟାଲି, ମାନେ ଏଇଟା ଗଛ ମୂଳ ଟୋଟାଲି ଗଛ ଅଛି ଏଠି, ମାନେ ଟୋଟାଲି ଥଣ୍ଡା ଟୋଟାଲି ନାଗୁଛି, ମାନେ ଗରମ ଟିକେ ଟିକେ ନାଗୁଛି, ତଥାପି ଗରମ ନାଗୁଛି କିନ୍ତୁ ଏତେ ବି ନୁହଁ, ମାନେ ସାଢ଼େ ଏତେ ନାଗୁଛି, ମାନେ ଥଣ୍ଡା ଟୋଟାଲି ଗଛ ମୂଳଟା ସେଇ ଯେଉଁ କୁହନ୍ତି ଆଉ ଗଛ ମୂଳରେ ବସିଲେ ଥଣ୍ଡା ନାଗି, ଆଉ ମାନେ ଟୋଟାଲି ମାନେ ଥଣ୍ଡା ହିଁ ଥଣ୍ଡା ନାଗୁଛି ଟୋଟାଲି, ମାନେ ଏତେ ବି ଥଣ୍ଡା ନୁହଁ, ଏସି ଆଜ୍ଞା କ'ଣ କଥା, ସେ ମାନେ ଥଣ୍ଡା ଆଜ୍ଞା ନାଗୁଛି ଆଉ। ତ କାହିଁକି ମାନେ ଏତେ ଏବେ ଏତେ ଜୋର ଖରା ହେଉଛି, ତ ଭିଡ଼ିଓ କରିହେବନି, ତ ଘରେ ଉଛା ଯାଇକି ବସିବାକୁ ପଡ଼ିବ, ଘରେ ଉଛା କିଛି କରିବାକୁ ପଡ଼ିବ, ତ ସୂର୍ଯ୍ୟ ଖରା କମିଲେ ତ ପୁଣି ବାହାରକୁ ଆସି ପୁଣି ବ୍ଲଗ୍ ଷ୍ଟାର୍ଟ, ତ ସେ ପର୍ଯ୍ୟନ୍ତ ଏବେ ନେବା ଛୋଟ। ତ ଗାଇସ୍ ଆଉ କ'ଣ କହିବି ଟୋଟାଲି, ମାନେ କ'ଣ କହିବି, ଭିଡ଼ିଓ ଆଉ କରିପାରିଲିନି, ମାନେ ଅଳସୁଆ ତେ ହେଇଯାଇଛନ୍ତି, ପୁଣି ନିଦ ହେଇଯାଉ ଶୋଇପଡ଼ୁଛି, ଏବେ ଶୋଇକିରି ଉଠୁଛି, ଆଉ କ'ଣ ମୁଁ ଭିଡ଼ିଓ କରିବି, ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ଲଭ୍ ୟୁ, ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।